କେତେ ସ୍ୱାର୍ଥପର ଏଇ ଦୁନିଆ ସତେ। ସ୍ୱାର୍ଥ ଥିଲେ କାମ ହାସଲ କରିନିଏ, ଆଉ ସ୍ୱାର୍ଥ ସରିଗଲା ପରେ ଛାଡ଼ିଦିଏ, ଏକା କରିଦିଏ। ହେଲେ ମୁଁ କାହିଁକି ଏ ଦୁନିଆର କାମ କରୁଥିଲି? କାହିଁକି ଦୁନିଆଦାରୀରେ ମଜିଥିଲି? କ'ଣ ମୁଁ ବିନା ମଜୁରୀରେ, ବିନା ସ୍ୱାର୍ଥରେ ଦୁନିଆର କାମ କରୁଥିଲି? ଆରେ ବାପରେ, ଏ କ'ଣ ମୁଁ ଭାବିଦେଲି? ଏହାର ଅର୍ଥ ଦୁନିଆ ପୂର୍ବରୁ ମୁଁ ସ୍ୱାର୍ଥୀ ଥିଲି? ନା ନା ନା, ମୁଁ କେବେ ବି ସ୍ୱାର୍ଥୀ ହୋଇପାରିବିନି। ଦୁନିଆଟା ସ୍ୱାର୍ଥୀ ନା ଆଉ। ଆଚ୍ଛା, ସେତେବେଳୁ ଦୁନିଆ ଦୁନିଆ ବୋଲି ମୁଁ କାହାକୁ କହୁଛି? କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ, ଭାଇ ବନ୍ଧୁ ପରିଜନଙ୍କୁ? ଏଇ ପୃଥିବୀରେ ତ ଅନେକ ଲୋକ ଅଛନ୍ତି, କିନ୍ତୁ ମୁଁ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ହିଁ ମୋର ବନ୍ଧୁ ପରିଜନ ବୋଲି କାହିଁକି ଭାବିନେଲି? ସମସ୍ତ ବିଶ୍ୱବାସୀଙ୍କୁ କାହିଁକି ନୁହେଁ? ତେବେ କ'ଣ ସ୍ୱାର୍ଥବଶତଃ ମୁଁ ଏଇ ସବୁ ସୀମାବଦ୍ଧ ସମ୍ପର୍କ ଗଢ଼ିଥିଲି କି? ଆରେ ହଁ, ସତରେ ତ। କେତେ ନମ୍ବର ବୋକାଟାଏ ମୁଁ, ନିଜକୁ ଆଜି ଯାଏ ଅନ୍ଧାରରେ ରଖିଥିଲି। ଆଚ୍ଛା, ମୁଁ କାହିଁକି ନିଜକୁ ଅନ୍ଧାରରେ ରଖିଥିଲି? କ'ଣ ମୋତେ ଅନ୍ଧାରରେ ରହିବାକୁ ଭଲ ଲାଗୁଥିଲା? ତେବେ ମୁଁ କିଏ? ସ୍ୱାର୍ଥ ନିଜକୁ ଅନ୍ଧାରରେ ରଖେ, ତେବେ କ'ଣ ମୁଁ ସ୍ୱାର୍ଥ? ସ୍ୱାର୍ଥୀ କହିଲେ ସ୍ୱାର୍ଥ ଆଉ ମୁଁ ଅଲଗା ଅଲଗା ଲାଗୁଛି, କିନ୍ତୁ ବୃତ୍ତିରୁ ତ ସ୍ପଷ୍ଟ ଯେ ସ୍ୱାର୍ଥୀ ଓ ସ୍ୱାର୍ଥ ଏଠି ଅଲଗା ନୁହନ୍ତି। ମୁଁ ହିଁ ସ୍ୱାର୍ଥ। ସେଥିପାଇଁ ତାହେଲେ ଏଇ ଦୁନିଆକୁ ମୁଁ ସେହି ଦୃଷ୍ଟିରେ ଦେଖୁଛି। ଆରେ, ଏଇ ଦୁନିଆକୁ ତ ମୁଁ ମୋର ଦୃଷ୍ଟିରେ ହିଁ ନିର୍ମାଣ କରିଛି, ଯାହାକି ସ୍ୱାର୍ଥର ଦୃଷ୍ଟି। ସ୍ୱାର୍ଥର ଦୃଷ୍ଟି ଏବଂ ସ୍ୱାର୍ଥର ସ୍ପର୍ଶରେ ନିର୍ମିତ ଏଇ ଦୁନିଆ ମୋର। ଯଦି ମୂର୍ତ୍ତିରେ କିଛି ତ୍ରୁଟି ରୁହେ, ତେବେ ଭୁଲ କ'ଣ ମୂର୍ତ୍ତିର? ତେବେ ମୁଁ ଏଇ ଦୁନିଆକୁ କାହିଁକି ଦୋଷ ଦେଉଛି? ନିର୍ମାତା ତ ମୁଁ ହିଁ ନା, ଆଉ ମୁଁ ତ ସ୍ୱାର୍ଥ।